ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। हे कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। हरे मुरारे मधुकैट भारे, गोविंद गोपाल मुकुंद सूरे। हरे मुरारे मधुकैट भारे, गोविंद गोपाल मुकुंद सूरे। जगेश नारायण कृष्ण विष्णु, निराश्रय मां जगदीश रक्ष। जगेश नारायण कृष्ण विष्णु, निराश्रय मां जगदीश रक्ष। निराश्रय मां जगदीश रक्ष, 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 निराश्रय मां जगदीश रक्ष। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। परमाराध्य परम प्रेममय चिन्मय चिदघन चिदानंद रूपी मोर गुरुदेव विश्व प्रेमी बलिया ए सेवक प्रणाम निवेदन करुच्ची। इष्टदेव भगवान क्षीराब शिशुनंद को प्रणाम प्रणाम निवेदन करुच्ची। अगणित श्रोता बंधु मान आपणकर सेवक गोपाल आपण को जन गुरुजन भाव में पितामाता भाव ए सेवक प्रणाम निवेदन करुच्ची। जड़े बंधु को निद लगला आ से निद लगला बेले जत सी कौन करे जोड़े शोबे से जो गूल से शोले निद आसुए रोता निद आसुए से गूल से शोपड़े भल है गूल शोले किसी खराब नुह देखा पाइले सी बेपार करती देखा पाइले गोटे बड़ फलटे बड़ गचर गोटे फलटे पड़गल मुंड जो मुंड पर पड़गला से गूल से शोवा व्यक्ति जनक भगवान विश्वास कर भगवान किसी जाणी ना भगवान अमंगलमय एक विश्वास करती इधरे शोवा समय जिते बड़े फलटी पड़गला सी अत्यंत बुद्धि सहित चिंता कला और जापर जे भगवान हूँ मंगलमय जी एत बड़ गच को बड़ बड़ फलटे दे था निश्चित भाव आज मो मुंड फाटी था भागवत से कथा कौन चित्रकेतु कौन किए ना जी पुत्रासुर पूर्वजन्म कथा
चित्रकेतु कौन कहती भूमुनी तुम्ह अगोचरे किया बा अच्छी ए संसारे गोविंद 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 पदु पड़ुची मकर प्राणीर अंतर बाहरे देख तपस्या प्रभाव रे गोविंद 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 पदु पड़ुची मकर मनरे जे बा चिंता मोर प्रश्न जे कर मुनिवर गोविंद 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 पदु गड़ुछि मकरंद से मकरंद पान करी हे शरीरे भजनाए गोविंद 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 पदु गड़ुछि मकरंद एठी कहुचंदी जे भूमुनि तुम्ह गजर केवा सिए संसार एडी सुखदेव मध्य कहुचंदी एडी परीक्षित मध्य कहुचंदी जे हे प्रभु आपणक बिना संसार रे कोनसी चराचर नहांती तेणु आमे चारि पुत्र रो कथा सुनिथिले ए चारि पुत्र किए किए जो माने कि जन्म हुवंती जो माने जन्म है कि पिता माता को हैरान करती से ही चारि युग के चारि पुत्र से नी आज भी अच्छा सी कौन कौन आम कही शत्रुपत्र ऋणानुबंदी पुत्र एवं उदासी पुत्र एवं सेवक पुत्र ये जो पुत्र माने रहिले ये पुत्र माने सब बेले जंजाल दे था ये चारि प्रकार पुत्र गोटे श्रेष्ठ पुत्र आम आस सेवक पुत्र सेवक पुत्र कौन जे प्रतिक्षण सेवा करने मन भितर तार मनोवृत्ति थी आकांक्षा थी से हूँ बास्तव में बड़ कौन ना सेवक से हूँ बास्तव उत्तर दायद उचित दायद भागवत कहते कौन ये चित्र केतु जितेबले तांकर कौन संतान सतनी अंगिरांग ठारु ए जो कथा शुणिले तापरे से कौन कले मनर आउ धैर्य को सठी करी पारिले नहीं भाविले मोबिले चिंता कले मो जीवन कौन एत दुखमय ए दुखमय जीवन रु निवृत रहिबा पाइले टिके आखि मुजी दियंतु प्रभुंकर त्रिमुख को टे स्मरण करंतु आज चित्रकेतु अंगिरांग कथारे बुझिचंती एवं चित्रकेतु जंगल को चली गल तपस्या करिया पई भक्तना जेतेबेले राजा माने महाराजा माने निजर शेष जीवन को सन्यास जीवन यापन करथिले जेतेबेले से ध्यानस्थ हो बसि जाइचंती ମାନସ୍ତେକି ବସିଯିବା ପରେ ସେ ଚିନ୍ତନ କରୁଛନ୍ତି ବାସ୍ତବରେ ବାସ୍ତବରେ ମୁଁ ଯାହା ହିଁ କହିଛି ଠିକ ଭାଗବତ କହୁଛନ୍ତି ଗୋଟିଏ ପଦ ଶୁକଦେବ କହୁଛନ୍ତି ରାଜାର ଶୁଣି ଏ ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ गोविंद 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 पदु गड़ुछि मकरंद यज्ञ करिण मुनिवर आराधि अखिल ईश्वर गोविंद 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 पदु गड़ुछि मकरंद राजार ज्येष्ठ जेउनारी कृत द्रुत नाम ताहारी गोविंद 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 पदु गड़ुछि मकरंद हरस शोक देख तोर कहिण गले मुनिवर गोविंद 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 पदु गड़ुछि मकरंद गोविंद गोविंद गोविंद
ପଦୁଗାଡ଼ୁଛି ମକରନ୍ଦ ଗୋବିନ୍ଦ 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 ପଦୁଗାଡ଼ୁଛି ମକରନ୍ଦ ଇଏ କୃପାଳୁ ବ୍ରହ୍ମାଙ୍କର ନନ୍ଦନ ଇଏ ହେ କୃପାଳୁ ବ୍ରହ୍ମାଙ୍କର ନନ୍ଦନ କୃପା କରିଥିଲେ ସେଦିନ ଯେ କୃପା ପାଇଁ ତାଙ୍କ କୋଳମଣ୍ଡନ କରିଥିଲେ ଗୋଟିଏ ସନ୍ତାନ ରାଜା ଚିତ୍ରକେତୁଙ୍କର ଅନେକ ରାଣୀ ଥିଲେ ସେତେବେଳେ ରାଜାମାନେ ଅନେକ ରାଣୀମାନଙ୍କୁ ରଖୁଥିଲେ ଏଇଥିପାଇଁ ଯେ ଦେଶକୁ ସୁରକ୍ଷା କରିବା ପାଇଁ ଗୋଟିଏ ଉତ୍ତମ ଦାୟଦ ଖୋଜୁଥିଲେ ଆମକୁ ବୁଝିବାକୁ ପଡ଼ିବ ଆମକୁ ଜାଣିବାକୁ ପଡ଼ିବ ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଙ୍ଗିରାଙ୍କର ତପସ୍ୟା ବଳରେ ଅଙ୍ଗିରାଙ୍କର ନିଷ୍ଠା ବଳରେ କୃତ ଦ୍ୟୁତି ରାଜାଙ୍କର ହେଉଛନ୍ତି ପ୍ରିୟ ରାଣୀ ସେ ପ୍ରିୟ ରାଣୀଙ୍କର ଗୋଟିଏ ସନ୍ତାନ ହେଲା ଆଉ ସେ ସନ୍ତାନଟିକୁ ସମସ୍ତେ ଭଲ ପାଉଥିଲେ ଅନ୍ୟ ରାଣୀମାନଙ୍କର ଯେହେତୁ ସନ୍ତାନ ନଥିଲା ତେଣୁକୁ କ୍ରୋଧାନ୍ୱିତ କି ରାଗିକି ମାରିଦେଲେ ସେ ଛୁଆଟିକୁ ଦୁଃଖ ବଢ଼ି ଚାଲିଲା ରାଜା ଚିତ୍ରକେତୁ ଜଙ୍ଗଲକୁ ଗଲେ ତପସ୍ୟା କଲେ ଅନେକ ତପସ୍ୟା କଲେ ଆମେ କାହିଁକି ତପସ୍ୟା କରୁ ନା ଆମ ନିଜ ଭିତରେ ଥିବା ସେ କଳ୍ମଶକୁ ଦୂରୀଭୂତ କରି ଆମେ ସତ୍ୟର କେମିତି ଅନୁସନ୍ଧାନ କରିବୁ ସେଇଥିପାଇଁ ଆମେ ଭଗବାନଙ୍କର ନାମ ନେଉଛୁ ସେ ସେଇ କଥା କରିଲେନି ସେ କଥା ନ କରି କ'ଣ କଲେ ସିଏ ଆଜି ଚିତ୍ରକେତୁ ବାଟେ ବାଟେ ଯାଉଥାନ୍ତି ବାଟରେ କୈଳାସ ପଡ଼ିଲା କୈଳାସ ପର୍ବତରେ ଶିବ ଧ୍ୟାନସ୍ଥ ଉଠାନ୍ତୁ କିମ୍ବା ଯଜ୍ଞ କରୁଥାନ୍ତି ତାଙ୍କ କୋଳରେ ସିଏ ପାର୍ବତୀଙ୍କୁ ବସେଇଥିଲେ ଇଏ ଚିତ୍ରକୁ ଯେତେବେଳେ ଦେଖିଯାଇଛନ୍ତି ପାର୍ବତୀଙ୍କୁ ବସେଇଛନ୍ତି ବୋଲି ସେତେବେଳେ ସେ ଟିକେ କ'ଣ କଲେ ନିଜକୁ ବଡ଼ ମାନେ କ'ଣ ପାରୁ ମଣିଷଟିଏ ବୋଲି ନିଜକୁ ମନେ କରି ଆଜି ସେଇ କଥାଟି ଯେତେବେଳେ କଲେ ଚିତ୍ରକେତୁଙ୍କର ମନ ଭିତରେ ବୈରାଗ୍ୟ ଆସିଥିଲା ବୋଲି ଜଙ୍ଗଲକୁ ଆସିଥିଲେ ଭଗବାନଙ୍କର କୃପା ପ୍ରାପ୍ତ ହେଇଥିଲେ କିନ୍ତୁ ନିଜର ଯେତେବେଳେ ଜ୍ଞାନ ଗାରିମା ବଢ଼ିଗଲା ସେ ଆଜି ଭଗବାନଙ୍କୁ ମଧ୍ୟ କହିବାକୁ ପାଇଁ ପଛଉନାହାନ୍ତି ନିନ୍ଦା କରୁଛନ୍ତି ସେ କୋଳରେ କିଏ ବସିଥିଲା ବୋଲି କହିପାରୁଛନ୍ତି କ'ଣ ପାଇଁ ବସିଥିଲା ବୋଲି କହିପାରୁଛନ୍ତି ନିଜକୁ ବ୍ରହ୍ମନିଷ୍ଠ ଆମର କୌଣସି ପ୍ରତି ମାୟା ନାହିଁ କହିଦେଇପାରୁଛନ୍ତି କିନ୍ତୁ ଇଏ ସବୁ ଭିତରେ ଯେତେବେଳେ ସେ ଆଜି ଭଗବାନ ଶିବଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି ସେ ସଜ୍ଜନ କ'ଣ ହବ ନା ସେଇ ସମୟରେ ତାଙ୍କୁ ଅଭିଶାପ ମିଳିଥିଲା ପାର୍ବତୀଙ୍କ ପାଖରୁ ଯେ ତୁମେ ପରବର୍ତ୍ତୀ ଜନ୍ମରେ ଗୋଟିଏ ଅସୁର ଜନ୍ମ ହବ କାହିଁକି ନା ତୁମ ଭିତରେ ଅସୁର ସ୍ୱଭାବ ଭଳି କାର୍ଯ୍ୟ ତୁମେ କରୁଛ ଏ ଅସୁର ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ହେଲେ ପ୍ରଥମେ ଆମକୁ ଆଗ ଆମ ଖାଦ୍ୟକୁ ଶୁଦ୍ଧ କରିବାକୁ ପଡ଼ିବ ଖାଇଲା ବେଳେ ଆମେ ଆପଣ ପ୍ରାର୍ଥନା ପଡ଼ିବ ଇଷ୍ଟାନ ଭଗବାନ ହିମଦେବାଦ ଭଗବାନଙ୍କର ପ୍ରାର୍ଥନା କରିବ ଆପଣ ଯେତେବେଳେ ପ୍ରତିଟି କାର୍ଯ୍ୟକୁ ତାଙ୍କ ପ୍ରତି ସମର୍ପିତ କରିଦେବେ ସେତେବେଳେ ଆପଣଙ୍କର ଜୀବନର ଗତି ଆପେ ଆପେ ପରିବର୍ତ୍ତନ ହୋଇଯିବ କିନ୍ତୁ ଏଠି ସମର୍ପଣ ଏବଂ ସମର୍ପିତ ହେବା ବଦଳରେ ନିନ୍ଦା କରିଲେ ଯେଉଁ ନିନ୍ଦାଟି କରିଛନ୍ତି ସେଥିପାଇଁ ତାଙ୍କୁ ଅଭିଶାପ ମିଳିଲା ତୁମେ ପୁଣି ଆଉ ଗୋଟିଏ ଜନ୍ମ ଆସ ସଜ୍ଜନ ଭାଗବତ କ'ଣ କହୁଛନ୍ତି ଗୋଟିଏ ପଦରେ ସୁନ୍ଦର ଭାବରେ କହୁଛନ୍ତି ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ବହି ନେଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
प्रजा संतोषे मघवान बरस कर गोविंद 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 पदु पड़ुछि मकरंद। ପ୍ରିୟ ସଜ୍ଜନ, ମୋର କହିବାର ଅର୍ଥ ହେଉଛି, ଯାହାଙ୍କ ବଳରେ ତୁମେ ବଳିଆ ନେଇଛ ତାଙ୍କୁ କେତେବେଳେ ଭୁଲି ଯାଅ ନା। ନିଜକୁ ଜ୍ଞାନୀ ଏବଂ ପଣ୍ଡିତ ମନେ କରି ଅନ୍ୟକୁ ହତାଦାର କରିଦିଅ ନା। ଯଦି ଏକଥା କରୁଛନ୍ତି, ଆପଣମାନେ ଭାବିପାରୁଥିବେ, ବୁଝିପାରୁଥିବେ ଜୀବନକୁ କିଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଜୀବନକୁ କେମିତି ବର୍ଣ୍ଣନା କରାଯାଇଛି, ପ୍ରଜା ସନ୍ତୋଷେ ମଘବାନ ବରଷା କର ଇଜେ ସନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୁତ୍ର ଆୟୁଧ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବନରେ ଯଦି ଆପଣ ଦାନ କରିଛନ୍ତି ନା, ଦାନର ପରିମାଣ ସ୍ୱରୂପ ଆପଣ ପାଇବେ। ଯଦି ଆପଣ ନିନ୍ଦା କରିଛନ୍ତି ନା, ନିନ୍ଦାର ପରିସ୍ୱରୂପ ପାଇବେ। କ'ଣ ପାଇଲି, ଯେ ତୁମେ ପରବର୍ତ୍ତୀ ସମୟରେ ଗୋଟିଏ ଜନ୍ମ ହେବ, ଏଇଟା ରାକ୍ଷାସ। କାହିଁକି ନା ତୁମର ସ୍ୱଭାବ ରାକ୍ଷାସ ହେଇଗଲା, ତୁମର ଚିନ୍ତନ ରାକ୍ଷାସ ହେଇଗଲା, ତୁମର କହିବା ମଧ୍ୟ ରାକ୍ଷାସ ହେଇଗଲା। ଆମେ ବି ଆମ ଜୀବନଚର୍ଯ୍ୟାରେ ଯଦି ଆମେ ଅନ୍ୟକୁ ଭଲ ବ୍ୟବହାର ଟିକେ ନ ଦେଖାଇ ପାରିବା, ଅନ୍ୟକୁ ଟିକେ ସହଯୋଗ ନ କରିପାରିବା, ତେବେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆପଣମାନେ ମଧ୍ୟ ହେଉଛନ୍ତି ସେଇଭଳି ଜଣେ ରାକ୍ଷାସ ହେଇଯିବେ। ଭାଗବତ କହିବା ଅନୁଯାୟୀ ଆପଣମାନେ ମଧ୍ୟ ସେଇଭଳି ରାକ୍ଷାସ ହେଇଯିବେ ଯଦି ଆପଣ ସେଇଭଳି କାର୍ଯ୍ୟ କରନ୍ତୁ। ଭାଗବତ କହୁଛନ୍ତି ଆଉ ଗୋଟେ ପଦରେ, ମାନ ନ ଲଭୁ ଆମ୍ବେ କ୍ଷଣେ ଦାସୀର ଦାସୀ ହୋଇଯେନେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋଟିଏ ପଟେ ଗୋଟିଏ ଭକ୍ତ କହୁଛି ମୁଁ ବଡ଼, ମୁଁ ଜ୍ଞାନୀ, ମୁଁ ଇଏ, କିନ୍ତୁ ଆଉ ଗୋଟିଏ ଭକ୍ତ କହୁଛି ମୁଁ କିଛି ଜାଣିନି, ଆପଣ ଯାହା କହିବେ ମୁଁ ପାଳନ କରିବି। ଦୁଇ ଜଣ ଭକ୍ତ ଆସୁଛନ୍ତି, ଜଣେ ଜ୍ଞାନ ବଳରେ ବଡ଼ ହେଉଛି, ଜଣେ ଭାବ ବଳରେ ବଡ଼ ହେଉଛି। ଜ୍ଞାନ ବଳରେ ଯେଉଁମାନେ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ସେମାନେ ମାତ୍ର କିଛି ଦିନ ପାଇଁ, ଯଦି ଭାବ ବଦଳରେ ଭାବ ବଳରେ ଯଦି ବଳିଆନ ହେବ, ତାହେଲେ ସବୁବେଳେ ଆପଣଙ୍କ ଜୀବନ ସବୁବେଳେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ, ମଧୁମୟ ହେଇଯିବ। ସେଥିପାଇଁ ଆପଣ ସତତ ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଆଜି ଚିତ୍ରକେତୁ କର ଚିନ୍ତାଧାରାରେ ଯେଉଁ ରାଜ୍ୟ ଚାଲୁଥିଲା, ଯେଉଁ ଦେଶ ଚାଲୁଥିଲା, ଆଜି ପଦେ କଥାରେ ସେ ଆଜି ରାକ୍ଷାସଙ୍କ ଭଳି ସମକକ୍ଷ ହୋଇଗଲେ। ତେଣୁ ଭାଗବତ କହୁଛନ୍ତି, ସ୍ୱାମୀ କି ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ, ଏହା ନ ଜାଣେ କୃତ ଦ୍ୟୁତି ସପତ୍ନୀମାନଙ୍କର ଗତି, ପୁତ୍ର ଶୁଆଇ ଥିଲା ଘରେ ଗଲା ସେ ଗୃହ ଅଭ୍ୟନ୍ତରେ। ଯଦି ଆଜି ପାରିବାରିକ ଜୀବନରେ ଏଠି ଚିତ୍ରକେତୁଙ୍କର ପୂର୍ବ ଜନ୍ମ, ଯେଉଁ ଆପଣ ଚିତ୍ରକେତୁ ପଢ଼ୁଛେ ଆମେ, ଯେଉଁ ବୃତ୍ରାସୁରଙ୍କର ଅସୁର କାହିଁକି ହେଲେ, ଯଦି ପାରିବାରିକ ଜୀବନରେ ଜଣେ ନାରୀଙ୍କୁ ଯଦି ଗୋଟିଏ ସନ୍ତାନଟିଏ ହେଲା, ଯଦି ସେହି ପରିବାରରେ ଯଦି କାହାର ସନ୍ତାନ ନାହିଁ, ତାହେଲେ ସେଠି ସମସ୍ତେ ଆପଣ ଦେଖିବେ ଅତ୍ୟନ୍ତ ଅନ୍ଧବିଶ୍ୱାସଯୁକ୍ତ କଥା କହିଦେଉଛନ୍ତି, ଯାହାଫଳରେ କି ସେ ପରିବାରଟି ମଧ୍ୟ ଭାଙ୍ଗି ଯାଉଛି। ସେ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗୁଛି, ଅସନ୍ତୋଷ ହେଉଛି। କିନ୍ତୁ ଆମେ ଯଦି କଥା ଦ୍ୱାରା ଯଦି ଆମେ ସମାଜକୁ ପରିବର୍ତ୍ତନ ନ କରିପାରିବା, ଆମେ ଯଦି ଅନ୍ୟର ଉପକାର କରିବା ବଦଳରେ ଅପକାର କରିବା, ଯଦି ଆମେ ନିଜକୁ ଜ୍ଞାନୀ ବୋଲି ମନେ କରିବା, କ'ଣ ହେବ, ଲାଭ କାର ହେବ, କ୍ଷତି କାର ହେବ, ଆମ ନିଜର ବୋଲି ସେଠି ପ୍ରମାଣିତ ପ୍ରବୃତ୍ତ ଭାବରେ ପ୍ରମାଣିତ କରିଦେଇଛନ୍ତି ଯେ ଆମକୁ ଜୀବନକୁ ଗଢ଼ିବାର ଅଛି, ଆମ ସଂସାରକୁ ଗଢ଼ିବାର ଅଛି। ସେଥିପାଇଁ ତ ଆମେ ଭାବରେ ଭାଗବତ କହୁଛୁ, ଆମେ ସେଥିପାଇଁ ଆନନ୍ଦରେ ଗାଇ ଉଠୁ ମଝିରେ ମଝିରେ, ଭାବରେ ମଜିବୁ ଧନ ପଢ଼ୁଥିବୁ ଗୀତା, ଗୀତା ଭାଗବତ ଦୁହେଁ।
ଆମ ପିତା ମାତା ଭାବରେ ମଜିବୁ ଧନ ପଢ଼ୁଥିବୁ ଗୀତା ଗୀତା ଭାଗବତ ଦୁହେ ଆମ ପିତା ମାତା ହରି ହାଟେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡରେ ତାଙ୍କ ନାମକୁ ଗାଅ ଏବଂ ମୁଣ୍ଡରେ ତାଙ୍କରି ଆଶୀର୍ବାଦ ପାଇଯିବ। ତେଣୁ ପ୍ରିୟ ସଜ୍ଜନ, ଆମକୁ ବୁଝିବାର ଅଛି ଯେଉଁ ଚିତ୍ର କେତୁ ଦିନେ ଭଗବାନଙ୍କୁ ପାଇବା ପାଇଁ ରାଜସିଂହାସନ ଠାରୁ ଆରମ୍ଭ କରି ସବୁକିଛି ପରିତ୍ୟାଗ କରି ଜଙ୍ଗଲରେ ବୁଲୁଥିଲେ, ସେ ଚିତ୍ରକୁ ଯେତେବେଳେ ନିଜର ଜ୍ଞାନ ଏବଂ ନିଜର ପରିଚୟରେ ଅହଂକାର ବଶତଃ ସେ ଯେତେବେଳେ ଆଜି ମାନୁନାହାନ୍ତି। ଏଠି ଦେଖନ୍ତୁ ମାନ୍ୟତାର କେତେ ଗୁଣ ରହିଛି, ଯେତେବେଳେ ମାନୁନାହାନ୍ତି ଏବଂ ପରିହାସ କରୁଛନ୍ତି ତାଙ୍କର ପରବର୍ତ୍ତୀ ରାକ୍ଷସ ହେଲା। ତେଣୁ ପ୍ରିୟ ସଜ୍ଜନ, ଆମକୁ ବୁଝିବାର ଅଛି ଆମେ ଯଦି କାହାକୁ ଏକୁଟିଆ ଭୟଭୀତ କରିବା, କାହାର ଜୀବନ ଯଦି ନଷ୍ଟ କରିବା, ଆମେ ମଧ୍ୟ ଆମ ଜୀବନକୁ ଗଢ଼ିପାରିବା ନାହିଁ, ଆମ ସମାଜକୁ ଗଢ଼ିପାରିବା ନାହିଁ, ଆମ ପରିବାରକୁ ଗଢ଼ିପାରିବା ନାହିଁ। ତେଣୁ ପ୍ରିୟ ସଜ୍ଜନ, ଏସବୁ କଥାକୁ ଆଧାର କରି ଆମକୁ ଭାବରେ ଭାଗବତ ଶ୍ରବଣ କରିବା ସହିତ ଆମ ଜୀବନଚର୍ଯ୍ୟାକୁ ଭାବର ପାରିବାରିକ ଜୀବନ ଠାରୁ ଅଫିସ ଜୀବନ ପର୍ଯ୍ୟନ୍ତ, ରାଜନୈତିକ ଜୀବନ ପର୍ଯ୍ୟନ୍ତ ସବୁ ଜୀବନରେ ଆମେ ସେ ଭଗବାନଙ୍କର ଭାବକୁ ଗ୍ରହଣ କରି ଆମେ ମଧ୍ୟ ଆନନ୍ଦରେ ତାଙ୍କ ନାମ କରିବା। ଠିକ୍ ଆସନ୍ତାକାଲି ସକାଳ ଠିକ୍ ଏହି ସମୟ ଅପେକ୍ଷା କରିଥିବା। ଦେଖନ୍ତୁ ବେଳେବେଳେ ସକାଳୁ ସକାଳୁ ଉଠି ଆପଣଙ୍କୁ ନିଦ ଲାଗୁଥିବ, ନିଦ ଲାଗିଲେ ମଧ୍ୟ ଆପଣ ଚେଷ୍ଟା କରିବେ ସେହି ନିଦରେ ନିଦରେ ତାଙ୍କ କଥାମୃତ ଶ୍ରବଣ କରିବା ପାଇଁ। ଏ ସେବକ ଆପଣଙ୍କ ସହିତ, ଆପଣ ମଧ୍ୟ ଏ ସେବକ ସହିତ ଆନନ୍ଦରେ ଗାଇ ଉଠନ୍ତୁ ସେହି ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ।